পিলা মানে আজ আমি তুম অষ্টম শ্রেণী বিজ্ঞান বিষয়ের শস্য উৎপাদন ও পরিচালনা প্রসঙ্গে পাঠ পড়া আজ আমি জাঁয়া জলসেচন বিভিন্ন পদ্ধতি বিষয়ের জল ফসল উৎপাদন পাই এক মহত্বপূর্ণ উৎপাদন অটে জলপাই বর্ষা উপরে পুরাতন কালে নির্ভর করুলে মাত্র বর্তমান কৃত্রিম উপায় জলসেচন করা কৃত্রিম উপায় জলসেচন করা পদ্ধতি যায়। কলসেচন বিভিন্ন পদ্ধতি বিষয়ের জন আমি জলর আবশ্যকতা সম্বন্ধে প্রথমে জাঁয়া দরকার বর্ষা অভাব সময় ଜଳସେଚନ ଦ୍ୱାରା ଜମିରୁ ଫସଲ ଉତ୍ପାଦନ କରାଯାଏ ଆହୁରି ମଧ୍ୟ ଜଳସେଚନ ଜମିରେ ଥିବା ଫସଲକୁ ଉତ୍ତପ୍ତ ବାୟୁ ପ୍ରବାହ ଏବଂ ହିମପାତ ପ୍ରଭାବରୁ ଜମିରେ ଥିବା ଫସଲକୁ ରକ୍ଷା କରେ ଜଳସେଚନକୁ ସାଧାରଣତଃ ଦୁଇଟି ପଦ୍ଧତିରେ କରାଯାଏ ପ୍ରଥମଟି ହେଉଛି ପୁରାତନ ପଦ୍ଧତି ଏବଂ ଦ୍ୱିତୀୟଟି ହେଉଛି ଆଧୁନିକ ପଦ୍ଧତି ବହୁ ବର୍ଷ ପୂର୍ବରୁ ପୁରାତନ ପଦ୍ଧତିରେ ଜଳସେଚନ କରାଯାଉଥିଲା ଯଥା ମୋଟ ବା ପୁଲି ପଦ୍ଧତି ଚେନ୍ ପମ୍ପ ପଦ୍ଧତି ତେଣ୍ଡା ପଦ୍ଧତି ଏବଂ ଲିଭର ପଦ୍ଧତି ଏବଂ ଆଧୁନିକ ସମୟରେ ଆଧୁନିକ ଜଳସେଚନ ପଦ୍ଧତି ବ୍ୟବହାର କରାଗଲା ସେଗୁଡ଼ିକ ହେଉଛି ସ୍ପ୍ରିଙ୍କଲର୍ ପଦ୍ଧତି ଓ ବୁନ୍ଦା ଜଳସେଚନ ପଦ୍ଧତି ଆସ ଏବେ ଜାଣିବା ମୋଟ ପଦ୍ଧତି ବା ପୁଲି ପଦ୍ଧତି ବିଷୟରେ ଏହି ପଦ୍ଧତିରେ ଜଳର ଉତ୍ସରୁ ବାଲ୍ଟି ସାହାଯ୍ୟରେ ଜଳକୁ ନିଷ୍କାସନ କରାଯାଇ ଜଳସେଚନ କରାଯାଉଥିଲା ବାଲ୍ଟିକୁ ଗୋଟିଏ ଦଉଡ଼ି ସାହାଯ୍ୟରେ ପୁଲି ସାହାଯ୍ୟରେ ହଳେ ବଳଦ ଦ୍ୱାରା ট যা এবং জলকু নিষ্কাশন করা যাই চ্যানেল বা পহণি সাহায্যে জমি কু জলসেচন করা থিলা এবার চেন পদ্ধতি বিষয় জন পদ্ধতি রুইটি বড় চক কু গোটি চেঞ্জ সংযুক্ত করা যাই থাকে ଗୋଟିଏ ଚକ ଜଳରେ ଥିବାବେଳେ ଅନ୍ୟ ଚକଟି ବାହାର ସ୍ଥାନରେ ଥାଏ ଏହି ଚେନ୍ରେ ବାଲ୍ଟିଗୁଡ଼ିକୁ ଖଞ୍ଜା ଯାଇଥାଏ ବା ଜଳଧାରଣ ପାତ୍ର ଗୁଡ଼ିକୁ ଖଞ୍ଜା ଯାଇଥାଏ ଏହି ଏବଂ ଚକରେ ଅଖ ଏବଂ ହାଣ୍ଡ ଲାଗିଥାଏ ଏବଂ ଜଳର ଉତ୍ସ ଭିତରେ ଉତ୍ସରୁ ବାଲ୍ଟି ସାହାଯ୍ୟରେ ଜଳକୁ ନିଷ୍କାସନ କରାଯାଇଥାଏ এবং এইপরি ভাবতে গোটিয়ে পরে গোটিয়ে খালি জলপাত্র পাঁড় ভিতরে বুড়ি থাকে এবং সে জল নিষ্কাশন করে চ্যানেল বা পহনি সাহায্যে জমি জল যোগাই থাকে বর্তমান আমি তেন্ডা পদ্ধতি রাজ্যে জলসেচন জানিবা। এই পদ্ধতিরে জল উৎস গোটিয়ে কাঠ দণ্ড ও দুই শাখা কাঠ সাহায্যে জলকু নিষ্কাশন করা যায় কাঠ দণ্ডর গোটিয়ে পার্শ্বরে ওজন পথর সংযুক্ত থাকে যা কি লিভর ভাল কামক এবং অন্যপার্শ্বরে দৌড়ি সাহায্যে বাল্টি বা জলপাত্র বন্ধা যাই এবং সে পাত্রক জলর উৎসরে বা পোখরী বুড়াই জল নিষ্কাশন করি পহণি সাহায্য জল কু নিসন করা যায় জমি কু সেচিত করা যায় বর্তমান আপে লিভর সাহায্যে কিপর জলসেচন করা যায় তাহা জাঁয়া এই পদ্ধতিরে গোটিয়ে চক জল উৎসাহিত ভূ ଏବଂ ଅନ୍ୟ ଚକଟି ବାହାରେ ଭୂ ସମାନ୍ତର ଭାବରେ ଥାଏ ଏବଂ ଭୂ ଲମ୍ବ ଭାବରେ ଥିବା ଚକ ଦ୍ୱାରା ଜଳସେଚନ କରାଯାଇଥାଏ ଏବଂ ଭୂମି ଉପରେ ଥିବା ଚକକୁ ଗୋଟିଏ ବଳଦ ଚକ୍ରାକାର ଗତିରେ ବୁଲାଇଥାଏ ଏବଂ ଏହି ବୁଲିବା ବେଳେ ଭୂ ଲମ୍ବ ଭାବରେ ଥିବା ଚକ ସହିତ ଲିଭର୍ଟିଏ ସଂଯୁକ୍ତ ହୋଇଥାଏ ଏବଂ ଭୂ ଲମ୍ବ ଭାବରେ ଥିବା ଚକ ସହିତ ଗୁଡ଼ିଏ ଜଳପାତ୍ର ସଂଯୁକ୍ତ ହୋଇଥାଏ ଏବଂ ଜଳପାତ୍ର ସାହାଯ୍ୟରେ ଜଳ ଜଳ ଉତ୍ସରୁ ସଂଗୃହୀତ ହୋଇ କେନା ଚ୍ୟାନେଲ ବା ପହଣି ସାହାଯ୍ୟରେ ଜଳସେଚିତ ହୋଇଥାଏ ପୁରାତନ ଜଳସେଚନ ପଦ୍ଧତିରେ କମ୍ ଖର୍ଚ୍ଚ ହୋଇଥାଏ ମାତ୍ର ଅଧିକ ସମୟ ଅପଚୟ ହୋଇଥାଏ ମାତ୍ର ଆଧୁନିକ ଜଳସେଚନ ପଦ୍ଧତିରେ ଜଳସେଚନ କରିବା ଦ୍ୱାରା ଆମର ବହୁତ ଲାଭ ହୋଇଥାଏ ପ୍ରଥମେ ଆମେ ସ୍ପ୍ରିଙ୍କଲର ପଦ୍ଧତି ବିଷୟରେ ଜାଣିବା ଏହି ପଦ୍ଧତିରେ ଜମିରେ ପାଣି ନଳ ବିଛା ଯାଇଥାଏ ଏବଂ ଏହି ନଳ ସାହାଯ୍ୟରେ ପାଣି ଯାଇଥାଏ পা নবধানরে ভূ লম্ব ভ ভাবরে গোটিয়ে গোটিয়ে পানি নল উঠি থাকে এবং পাি পা এই নমরে জমি কুচিত করা যাই থাকে উপরক উঠি বা পা নয় নজল লাগি থাকে এবং পা ଏହି ନୋଜଲ ଦ୍ୱାରା ଘୁ ଘୂର୍ଣ୍ଣାୟମାନ ହୋଇ ଏହି ନୋଜଲଗୁଡ଼ିକ ଜମିକୁ ଜଳସେଚିତ କରିଥାଏ ବର୍ତ୍ତମାନ ଆମେ ବୁନ୍ଦା ଜଳସେଚନ ପଦ୍ଧତିରେ ଜାଣିବା ଏହି ବୁନ୍ଦା ଜଳସେଚନ ପଦ୍ଧତିରେ ଉଦ୍ଭିଦର ମୂଳରେ ବୁନ୍ଦା ବୁନ୍ଦା ହୋଇ ଜଳ ପଡ଼ିଥାଏ ଏହି ଜଳସେଚନ ପଦ୍ଧତିର ଏକ ଉପାଦେୟ ଜଳସେଚନ ପଦ୍ଧତି ଅଟେ କାରଣ ଏଥିରେ ଜଳ ଅପଚୟ ହୋଇନଥାଏ ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତିରେ ଚାଷ କରାଯାଏ ଆଧୁନିକ ଜଳସେଚନ ପଦ୍ଧତିରେ ସାମାନ୍ୟ ଅଧିକ ଖର୍ଚ୍ଚ ହୋଇଥାଏ ଫଳପ୍ରଦ ଅଧିକ ଓ କମ୍ ସମୟ ଆମେ ପଢ଼ିଥିବା ପାଠର ସାରାଂଶକୁ ଜାଣିବା ପ୍ରଥମେ ଜଳସେଚନର ପଦ୍ଧତି ଦୁଇ ପ୍ରକାରର ପୁରାତନ ପଦ୍ଧତି ଓ ଆଧୁନିକ ପଦ୍ଧତି ପୁରାତନ ପଦ୍ଧତିଗୁଡ଼ିକ ହେଉଛି ମୋଟ ବା ପୁଲି ପଦ୍ଧତି ଚେନ୍ ପମ୍ପ ପଦ୍ଧତି ତେଣ୍ଡା ପଦ୍ଧତି ଲିଭର୍ ପଦ୍ଧତି ଏବଂ ଆଧୁନିକ ପଦ୍ଧତି ହେଉଛି ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି ବୁନ୍ଦା ପଦ୍ଧତି ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ୁଥିବାରୁ ଏହାକୁ ବୁନ୍ଦା ଜଳସେଚନ କୁହାଯାଏ ଜଳ ଅଭାବ ଥିବା ଓ ଲବଣତା ସମସ୍ୟା ଥିବା ଅଞ୍ଚଳରେ ଏହି ପ୍ରଣାଳୀରେ ଜଳ ବୁନ୍ଦା ବୁନ୍ଦା ହୋଇ ଅନବରତ ଗଛ ମୂଳରେ ପଡ଼ିଥାଏ ଏହି ପ୍ରଣାଳୀରେ ଜଳ ବହୁତ କମ୍ ଖର୍ଚ୍ଚ ହୋଇଥାଏ ବର୍ତ୍ତମାନ ଜାଣିବା ସ୍ପ୍ରିଙ୍କଲର ପଦ୍ଧତି ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ ଏହି ପଦ୍ଧତିରେ ଜଳକୁ ପମ୍ପ ମୁଖ୍ୟ ନାଳ ଶାଖା ନାଳ ଓ ସେଚକ ମାଧ୍ୟମରେ ଫସଲକୁ କୃତ୍ରିମ ବର୍ଷା ରୂପେ ଯୋଗାଇ ଦିଆଯାଏ ମାଟି ବାଲିଆ ହୋଇଥିଲେ ମୃତ୍ତିକା ସ୍ତର ଅତି ଅଗଭୀର ଥିଲେ ଜମିକୁ ଏହି ପ୍ରଣାଳୀରେ ଜଳସେଚନ କରାଯାଏ ଶୁଷ୍କ ଅଞ୍ଚଳରେ ମରୁଡ଼ି ସମୟରେ ଫସଲକୁ ଜୀବନ ରକ୍ଷାକାରୀ ଜଳସେଚନ ଦେବା ପାଇଁ ଏହି ପ୍ରଣାଳୀ ଉପଯୁକ୍ତ ଅଟେ ବିଶେଷ କରି ଫଳ ବଗିଚା ଚା କଫି ଅଳେଇଚ ଆଦି ଅର୍ଥକାରୀ ଫସଲ ପାଇଁ ଏହା ଏକ ଭଲ ବ୍ୟବସ୍ଥା ଅଟେ ପିଲାମାନେ ଆଜି ତୁମେ জলসেচন বিভিন্ন পদ্ধতি বিষয়ে জাঁিল এবে আমি কাজভর্দ করা কাজভর্দরে এক নম্বর প্রশ্নটি হচ্ছে মোট পদ্ধতি অনুপাত পুরাতন পদ্ধতি সমানুপাত বুন্দা পদ্ধতি অনুপাত ড্যাশ দুই নম্বর প্রশ্নটি হচ্ছে আধুনিক জলসেচন পদ্ধতি কত প্রকারর ও নম্বর প্রশ্নটি হচ্ছে বালিয়া পাই পদ্ধতি র ଜଳସେଚନ କରାଯାଏ ଚାରି ନମ୍ବର ପ୍ରଶ୍ନଟି ହେଉଛି କେଉଁ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଗଛ ମୂଳରେ ପଡ଼ିଥାଏ ଏବଂ ପାଞ୍ଚ ନମ୍ବର ପ୍ରଶ୍ନଟି ହେଉଛି ଜଳ ଅଭାବ ଥିବା ଅଞ୍ଚଳରେ କେଉଁ ପଦ୍ଧତିରେ ଜଳସେଚନ କରାଯାଏ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ତୁମେମାନେ ନିଜ ଖାତାରେ କରିବ ପିଲାମାନେ ଆଜି ପାଇଁ ଏତିକି ଧନ୍ୟବାଦ